ଗୋଟିଏ ପୋଖରୀ ପାଖରେ ଛୋଟ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ପାଖରେ ଗୋଟିଏ କାଉ ଏବଂ ଗୋଟିଏ ବଗ ବସା ବାନ୍ଧି ରହୁଥିଲେ। ବଗଟି ଟିକିଏ ଗର୍ବୀ ଓ ଅହଙ୍କାରୀ ଥିଲା, କାରଣ ସେ ଦେଖିବାକୁ ଧଳା ଥିଲା। ବଗଟି କାଉ ସହିତ କେବେ ପଡ଼େ ନାହିଁ ଏବଂ ସବୁବେଳେ ତା ସହିତ ଝଗଡ଼ା ଲାଗିଥାଏ। ବଗଟି ସବୁଦିନ ଖାଦ୍ୟ ସେହି ପୋଖରୀରୁ ସଂଗ୍ରହ କରିଥାଏ ଏବଂ କାଉଟି ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟତ୍ର ଯିବାକୁ ପଡ଼ିଥାଏ। କାଉଟି ଯେଉଁଦିନ ଖାଦ୍ୟ ପାଏ ନାହିଁ, ସେ ସେହିଦିନ ପୋଖରୀ ପାଖକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। କିନ୍ତୁ ଏହା ଦେଖି ବଗ ସହିପାରେ ନାହିଁ। ସେ କାଉକୁ ପୋଖରୀ ପାଖକୁ ଯିବାକୁ ମନା କରିଥାଏ ଏବଂ ସେ କାଉକୁ କହେ, ଆରେ ତୁ ତ ଦେଖିବାକୁ କଳା ଅଟୁ। ଯଦି ପୋଖରୀରୁ ଖାଦ୍ୟ ନେବୁ ତାହେଲେ ପୋଖରୀ ପାଣି ଅପବିତ୍ର ହେଇଯିବ। ଏହା ଶୁଣି କାଉକୁ ବହୁତ ଖରାପ ଲାଗିଥାଏ। ଦିନେ କାଉଟି ଦିନସାରା ବୁଲି ବୁଲି କିଛି ଖାଇବା ପାଇଲା ନାହିଁ। ସେ ବାଧ୍ୟ ହୋଇ ସେହି ପୋଖରୀ ପାଖକୁ ଖାଦ୍ୟ ସଂଗ୍ରହ ପାଇଁ ଗଲା। ବଗଟି ଯେମିତି କାଉକୁ ଦେଖିଛି, ବଗ କାଉ ସହିତ ଝଗଡ଼ା କରିବାକୁ ଲାଗିଲା ଏବଂ କାଉଟି ସେଦିନ ଏମିତି ଭୋକରେ ଥିଲା ଯେ ସେ ମଧ୍ୟ ବଗ ସହିତ ଝଗଡ଼ା କରିବାକୁ ଲାଗିଲା। ଦୁହିଁଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଥାଏ। ସେହି ସମୟରେ ସେହି ବାଟ ଦେଇ ଗୋଟିଏ ଛୋଟ କୁକୁର ଛୁଆଟିଏ ଯାଉଥାଏ। ସେମାନଙ୍କ ଝଗଡ଼ା ଦେଖି ସେ ସେଠାକୁ ଆସିଲା ଏବଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା ଏବଂ ଶେଷରେ କହିଲା, ଆରେ ଶୁଣ, ମୁଁ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବି। ଯିଏ ଠିକ୍ ଉତ୍ତର ଦେବ ସିଏ ଏହି ପୋଖରୀରୁ ଖାଦ୍ୟ ନେବ। ଏବଂ ସେ ପଚାରିବାକୁ ଆରମ୍ଭ କଲା। ପ୍ରଥମ ପ୍ରଶ୍ନ, ଜଙ୍ଗଲର ରାଜା କିଏ? କାଉ କହିଲା, ସିଂହ। କିନ୍ତୁ ବଗଟି ଭାବିଲା, ହାତୀ ତ ଦେଖିବାକୁ ବହୁତ ବଡ଼, ସେ ହିଁ ଜଙ୍ଗଲର ରାଜା ହୋଇଥିବ ଏବଂ ସେ ହାତୀକୁ ହିଁ କହିଲା। ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ବାହାରେ ବେଶୀ ସମୟ ରହିପାରେ ନାହିଁ? ବଗଟି ଭାବିଲା, ମୁଁ ତ ଯେବେ ବି ପୋଖରୀକୁ ଆସେ ବେଙ୍ଗମାନେ ପାଣିକୁ ଡିଆଁ ମାରିଥାନ୍ତି। ବୋଧେ ସେମାନେ ବେଶୀ ସମୟ ବାହାରେ ରହିପାରନ୍ତି ନାହିଁ ଏବଂ ସେ ଉତ୍ତର ଦେଲା, ବେଙ୍ଗ। କାଉଟି ଚତୁରତା ସହିତ ଉତ୍ତର ଦେଲା, ମାଛ। ତାପରେ କୁକୁର ଛୁଆଟି କହିଲା, ଆରେ ଦୁଇଟି ଯାକ ପ୍ରଶ୍ନର ଉତ୍ତର କାଉ ସଠିକ୍ ଭାବରେ ଦେଇଛି, ତେଣୁ ଆଜିଠାରୁ ଏ ପୋଖରୀ କାଉର ଅଧିକାର। ଏହା ଶୁଣି ବଗଟିର ଗର୍ବ ଓ ଅହଙ୍କାର କ୍ଷଣକେ ମାତ୍ର ଉଭାନ ହେଇଗଲା। ସେ ଭାବିଲା, କାଉ କଳା ହେଲେ ମଧ୍ୟ ବହୁତ ବୁଦ୍ଧିମାନ ଓ ଚତୁର ଅଟେ। ଶୁଣିଲ ତ ସାଙ୍ଗମାନେ, କଳା ଓ ଧଳା ମଧ୍ୟରେ କିଛି ଭେଦଭାବ ନଥାଏ ଯଦି ତମେ ବୁଦ୍ଧିମାନ ହୋଇଥିବ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିଦିଅ ଏବଂ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍